150 ଟଙ୍କା 50 ଟଙ୍କା 150 150 ଇଏ 250 ଟଙ୍କା ହେଇ ଶୁଣ ତୁ ବୋଉ ସେ ଯେ ଟିଭିଟା ଦେଖିଲୁ ପସନ୍ଦ ଆସିଲାଣି ଡିଜାଇନଟା ଆଉ ସେମାନେ ଝିଅକୁ ତେଢ଼ି ବଢ଼ିଆ ଡିଜାଇନ ମୋତେ ଲାଗିଲା ନା ନା ମାନେ ଏଇ ଜିନିଷଟା ଆମେ ବୁଝିଲେ ସାମସଙ୍ଗର କଣ ଏଇଟା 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 କହିଲେ 40-45 ପଡ଼ିବ ଖଣ୍ଡେ ପଡ଼ିବ କିନ୍ତୁ ସାମସଙ୍ଗର କହିଲା 30 ଖଣ୍ଡେ ପଡ଼ିବ 30-35 ଆଉ ସନିର ରେଟ୍ ଅଧିକା ସାମସଙ୍ଗ ଅଧିକା ଆମେ ଜାଣିଛୁ ସେ କହିଲା ନା କହିଲା ହଁ ବାପା ଏଇଠୁ ଗାଲିଚା ତଳେ ପଡ଼ିବ ଏଟା ମାନେ ଏଟା ସବୁ ବଙ୍ଗଲା ଗୁଡ଼ାରେ ପଡ଼ିବ ବଙ୍ଗଲା ଗୁଡ଼ାରେ ଦୟାକରି ବାହାରକୁ ବାହାରି ଯାଆନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଦୟାକରି ବାହାରକୁ ବାହାରି ଯାଆନ୍ତୁ। ହ୍ୟାଲୋ, ଦୟାକରି ମେଳା କାର୍ଯ୍ୟ ଗେଟ୍ ସାମ୍ନାରୁ ସାଇଡ୍ ହେଇଯାଆନ୍ତୁ।
হ্যাঁ হ্যাঁ ওগো আমার মাতৃভাষী সবাইকে ভীষণ ভালোবাসি Sai vai just don't stop. Still, you feel a kind of feel. Sai vai just don't stop.